ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ବ୍ରହ୍ମା ଓ ଦେବତାମାନଙ୍କ ମଧ୍ୟରେ ହୋଇଥିବା ଏକ ସମ୍ବାଦ ଶୁଣାଇଥିଲେ। ସେଥିରୁ ଶ୍ରୀକୃଷ୍ଣଙ୍କର ମହିମା ଜଣାପଡ଼େ। ବ୍ରହ୍ମା ଦେବତାମାନଙ୍କୁ ସାବଧାନ କରି କହୁଛନ୍ତି, ସର୍ବଲୋକ ମହେଶ୍ୱର ଭଗବାନ ବାସୁଦେବ ତୁମ ସମସ୍ତଙ୍କର ପୂଜନୀୟ। ସେହି ମହାନ ବୀର୍ଯ୍ୟବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବାସୁଦେବଙ୍କୁ ମନୁଷ୍ୟ ମନେକରି କଦାପି ତାଙ୍କୁ ଅବଜ୍ଞା କର ନାହିଁ। ସେ ହିଁ ପରମ ଗୁହ୍ୟ, ପରମ ପଦ, ପରମ ବ୍ରହ୍ମ ଓ ପରମ ଯଶ ସ୍ୱରୂପ। ସେ ହିଁ ଅକ୍ଷର, ଅବ୍ୟକ୍ତ, ସନାତନ, ପରମ ତେଜ, ପରମ ସୁଖ ଓ ପରମ ସତ୍ୟ। ଦେବତା, ଇନ୍ଦ୍ର ଓ ମନୁଷ୍ୟ କେହି ମଧ୍ୟ ସେହି ଅମିତ ପରାକ୍ରମୀ ପ୍ରଭୁ ବାସୁଦେବଙ୍କୁ ମନୁଷ୍ୟ ମନେକରି ଅନାଦର କରିବା ଉଚିତ ନୁହେଁ। ଯେଉଁ ମୂଢ଼ ଲୋକମାନେ ସେହି ହୃଷିକେଶଙ୍କୁ ମନୁଷ୍ୟ ବୋଲି କହନ୍ତି, ସେମାନେ ନରାଧମ। ଯେଉଁ ମନୁଷ୍ୟମାନେ ଏହି ମହାତ୍ମା ଯୋଗେଶ୍ୱରଙ୍କୁ ମନୁଷ୍ୟ ମନେକରି ଅନାଦର କରନ୍ତି ଏବଂ ଯେଉଁମାନେ ଏହି ଚରାଚର ଜଗତର ଆତ୍ମା ଶ୍ରୀବତ୍ସ ଚିହ୍ନଧାରୀ ମହାତେଜସ୍ୱୀ ପଦ୍ମନାଭ ଭଗବାନଙ୍କୁ ଚିହ୍ନନ୍ତି ନାହିଁ, ସେମାନେ ତାମସ ପ୍ରକୃତିର ଲୋକ। ଯେଉଁମାନେ ଏହି କୌସ୍ତୁଭ କିରୀଟଧାରୀ ଓ ମିତ୍ରମାନଙ୍କର ଅଭୟଦାତା ଭଗବାନଙ୍କୁ ଅପମାନ କରନ୍ତି, ସେମାନେ ଅତ୍ୟନ୍ତ ଭୟାନକ ନରକରେ ପଡ଼ନ୍ତି। ଏବଂ ବିଦିତ୍ୱା ତତ୍ତ୍ୱାର୍ଥଂ ଲୋକାନାମି ସ୍ୱଦେଶ୍ୱରଃ ବାସୁଦେବୋ ନମସ୍କାର୍ଯ୍ୟଃ ସର୍ବଲୋକୈଃ ସୁରୋତ୍ତମଃ। ହେ ଶ୍ରେଷ୍ଠ ଦେବତାମାନେ, ଏହିପରି ତାଙ୍କର ତାତ୍ତ୍ୱିକ ସ୍ୱରୂପ ଜାଣି ସର୍ବଲୋକର ଈଶ୍ୱରମାନଙ୍କର ମଧ୍ୟ ଈଶ୍ୱର ଭଗବାନ ଶ୍ରୀ ବାସୁଦେବଙ୍କୁ ସମସ୍ତେ ପ୍ରଣାମ କରିବା ଉଚିତ।